କରୋନାର ଦ୍ୱିତୀୟ ଲହରୀ ସାଙ୍ଗକୁ ପ୍ରଚଣ୍ଡ ରୌଦ୍ରତା ପରେ ଅସ୍ତବ୍ୟସ୍ତ ଜୀବନ ଓ ଏଭଳି ସମୟରେ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି ଜଳ କଷ୍ଟ। ନୟାଗଡ଼ ଜିଲ୍ଲାରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏହିସବୁ ପାନୀୟ ଜଳ ପ୍ରକଳ୍ପ ଏବେ ଅଚଳ ହୋଇ ପଡ଼ି ରହିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ସହରସ୍ଥିତ ଲେଖନପୁରଠାରେ। ଗତ ଛଅ ମାସ ହେଲା ଗାଁର ସୋଲାର ୱାଟର ପ୍ରୋଜେକ୍ଟ ଅଚଳ ହୋଇ ପଡ଼ି ରହିଥିବା ବେଳେ ଗାଁକୁ ସପ୍ଲାଇ ପାଣି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଫଳରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲେଖନପୁର ବାସିନ୍ଦା। ଛଅ ମାସ ହେଲା ପାଣି ବନ୍ଦ ହେଲାଣି, ଛଅ ମାସ ହେଲା ହଇରାଣ ହେଉଛୁ ଆମେ ପାଣି ଖାଇବାକୁ। ଆଉ ପିଦି ସାର୍ଙ୍କୁ କହିଲୁ ଜଣେଇଲୁ ଯେ ସେ କେବେ ଆମ କଥା ଶୁଣିଲେନି କିଛି ନାହିଁ। ଆଉ ପାଣି ଯାଇକି ଆମେ ବନ୍ଧ ଗାଡ଼ିଆରୁ ଯାଇକି ପାଣି ଆଣୁଛୁ ଖାଇବାକୁ, ଆଉ ଖାଇବା ପିଇବା ଆମର ଅଭାବ ଅଛି, ଆଉ ପାଣି ଫାଣି କିଛି ମିଳୁନି କିଛି ନାହିଁ, କୁହ ଗାଡ଼ିଆ ପୋଖରୀ ପାଣି ଆଣିକି କେତେ ଖାଇବୁ। ପାଣି ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ, କେତେ ବନ୍ଧ ଗାଡ଼ିଆ ପୋଖରୀରୁ ଯାଇକି ଆଣିବୁ କ'ଣ କରିବୁ। ଆମକୁ କଲକଟର ଇସିପି କଲକଟର ସମସ୍ତ ଅଛନ୍ତି, ଆମ କଥା ଗୁହାରି କେହି ବୁଝୁନାହାନ୍ତି। ଆମେ ନାରଖାର ହେଉଛୁ ପାଣି ଯୋଗେ, ଆମେ କ'ଣ ଖାଇବୁ କ'ଣ ପିଇବୁ, କରୋନା ହେଇଛି ଆମେ କେମିତି ବଞ୍ଚିବୁ, କେଉଁଆଡ଼େ କ'ଣ କରିବୁ, ପାଣି ଯୋଗେ ଆମେ ନାରଖାର ହେଉଛୁ। ନୟାଗଡ଼ ସହର ଲେଖନପୁର ପରି ପାଣି ମୁନ୍ଦାଇ ପାଇଁ ହନ୍ତସନ୍ତ ହୋଇ ନଦୀ ଏବଂ ଚୁଆ ଉପରେ ନିର୍ଭର କରୁଛନ୍ତି ଜିଲ୍ଲାର ହଜାର ହଜାର ଲୋକେ। ନୟାଗଡ଼ ନୂଆଗାଁ ବ୍ଲକ କାପ୍ତପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ବୁରୁଦେଇ ଗ୍ରାମରେ ପିଇବା ପାଣି ପାଇଁ ଗ୍ରାମବାସୀ ନିର୍ଭର କରୁଥିବା ଏକମାତ୍ର ନଳକୂପରୁ ଲାଲ ରଙ୍ଗର ପାଣି ବାହାରୁଥିବାରୁ ପାଣି ମୁନ୍ଦାଇ ପାଇଁ ଗ୍ରାମବାସୀଙ୍କୁ ଏକ କିଲୋମିଟର ଦୂରରେ ଥିବା ଡାହୁକା ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ନଦୀ କୂଳରୁ ବାଲି ଖୋଳି ଚୁଆରୁ ପାଣି ସଂଗ୍ରହ କରି ଲୋକେ ଏହାକୁ ପିଇବା ପାଣି ରୂପେ ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଏ ଦିଗରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପିଡି ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଲୋକଙ୍କ ପିଇବା ପାଣି ସମସ୍ୟା ଦୂର ହେଉନାହିଁ, ତେଣୁ ଏବେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଉଭୟ ଲିଖନପୁର ଓ ବୁରୁଦେଇ ଗ୍ରାମର ବାସିନ୍ଦା। ଆମ ସୋଲାରଟା ବର୍ତ୍ତମାନ ଛଅ ମାସ ହେଲା ଡ୍ୟାମେଜ୍ ହେଇକି ପଡ଼ିଛି, ଆମେ ସେଇଟା ବି ପିଡି ସାର୍ଙ୍କୁ ଜଣେଇଛୁ। ସାର୍, ଆମର ସୋଲାରଟା ଆମ ଗ୍ରାମରେ ବର୍ତ୍ତମାନ 150 ପରିବାର ବସବାସ କରୁଛନ୍ତି, ଗୋଟିଏ ମାତ୍ର ଟ୍ୟୁବଲ୍ ଅଛି, ସେ ଟ୍ୟୁବଲ୍ଟାରେ କ'ଣ ଧାଡ଼ି ହେଇକି ଲୋକମାନେ ନବା ଆଣିବା କରୁଛନ୍ତି। ବି ଆମେ ପିଡି ସାର୍ଙ୍କୁ ଜଣେଇଲୁ, କଲେକ୍ଟରଙ୍କ ଘରେ ଏସ୍ଓପି ପାଖରେ ବି ଏସ୍ପିଙ୍କ ଘରେ ଏସ୍ଓପି ପାଖରେ ବି ସମସ୍ତେ ଥାଇକି ବି ଆମେ ଦୀପତଳ ଅନ୍ଧାର ଭଳିଆ ଚଳୁଛୁ। ଆଗାମୀ ଦିନରେ ବି ଆମେ କାହାକୁ ଖଣ୍ଡିଏ ବି ଭୋଟ୍ ଦେବୁନୁ କି ଆମେ ବର୍ତ୍ତମାନ କୌଣସି ରାଜନେତାକୁ ଆମେ କାମିତୁ ପ୍ରବେଶ କରିଦେବୁ ନା। ଟାଙ୍କି ଭାଗିକି ପଡ଼ିଛି, ପାଣି ମୁଣ୍ଡିଆ କାହିଁକି ଦେଉନାହାଁ, ଆମ ପିଲାମାନେ ଖାଇବା ଖରା ଖାଉଟିଆ ଦିନ ହଇରାଣ ହଉ, ବନ୍ଧ ଗାଡ଼ିଆକୁ ଗରା ବାଲ୍ଟି ମୁଣ୍ଡେଇକି ନେଲୁ, ତତଲା ପୁଡ଼ିର ଡହକ ବିଗଳ ହେ। ସରକାର କେଉଁ ଜିନିଷ ଦେଲେନି, କଲେକ୍ଟର ଅଫିସ ବହିଛନ୍ତି, ଆମ ଦାୟିତ୍ୱ ବୁଝୁନାହାଁ, ଆମେ କାହିଁକି ଭୋଟ ଇଲେକ୍ସନରେ ଦେବୁ, ତମେ ଆଗେଇକି ବାବୁ ଭାଇଆ ହବ। ବର୍ଷେ ହବ ଖାଇଲୁ ପାଣି, ଭଲ ହେଲା, ଏବେ ପାଣି ମାରିଦେଲେ ବାଲ୍ଟିରେ ଥୋଇଦେଲେ ସବୁ ନଲି ପଡ଼ିଯାଉଛି, ହେଲେ ଆମେ ଆଉ ପାଣି ଗୁରା ହେରା ଆଉ ଗ୍ରହଣ କରିପାରୁ, ଗୁଳିଆ ପାଣି ହେଇଗଲେ ଆମର ଆଉ ପାଣି ମିଳୁନାହିଁ, କ'ଣ ମାକର ଯାଇକିରି ଧରିକି ଆସୁଛୁ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ରାଜକୋଷରୁ ପାଣି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତଥାପି ଲୋକଙ୍କ ଜଳ କଷ୍ଟ ଦୂର ହେଉନାହିଁ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।